ପ୍ରବଳ କ'ଣ କେମିତି ରଖିଛନ୍ତି ରାଜନୈତିକ ମହିଳା କେମିତି ପ୍ରଚାର ପାଇଁ ଆମକୁ ଆସିଛନ୍ତି? ମୁଁ ଯମୁନାଥ ଗ୍ରାମକୁ ନିହାତି ଭାବେ ତାଙ୍କର ଆଶା ଆକାଂକ୍ଷା ପୂରଣ କରିବି। ଆଉ ଆଗରୁ ମୁଁ ହେଉଛି ଜିଲ୍ଲା ପରିଷଦ ଥିଲି ଆଉ ସମିତି ସଭ୍ୟ ବି ଥିଲି। ଏଥର ମୋର ତୃତୀୟ ଥର ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୁଁ ଭୋଟରମାନଙ୍କୁ ଏତିକି ନିବେଦନ କରିବି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ତ ରାଜନୀତି ମଇଦାନକୁ ବହୁତ ଆଗରୁ ଆସିଛି। ଲ ପାସ୍ କଲି 1976। ତାପରେ 84 ମସିହାରେ ଏଇ ପଞ୍ଚାୟତକୁ ସୁରଭତ୍ର ପଞ୍ଚାୟତକୁ ଆଣି ଅନକଣ୍ଟେଷ୍ଟେଡ଼ ଭାବରେ ଦୁଇଥର ରହିଲି। ମାନେ ଦୁଇଟା ଟର୍ମ ଯେତେବେଳେ ହେଲା, ଗୋଟେ ଥିଲା ତାପରେ ଥରେ ସରପଞ୍ଚ ହେଲି, ତାପରେ ସରପଞ୍ଚ ହେଇଥିଲି, ଜିଲ୍ଲା ପରିଷଦ ଦୁଇଥର ଥିଲି। ଏବେ ଏଇଥରକୁ ମୋର ହିସାବ କଲେ 8 ଥର ହେବ। ଏଇଟା ମୋର 8th ଟାଇମ୍। ତେଣୁ ଆମେ ରହିଛୁ ସବୁବେଳେ ଏ ଗାଁ ପାଇଁ, ଏଇ ଗାଁ ତିଆରି କରିଛୁ। ଏବଂ ଆଉ କେହି କରୁନାହାନ୍ତି, ଆମେ ଦୁଇଜଣ ଧର୍ମାନ୍ଧ ବରାଳ ବହୁତ ଯଦିଓ ଅପୋଜିସନ୍ ଥିଲେ ଆଗରୁ, ଆମେ ଏବେ ଗୋଟେ ହୋଇଯାଇଛୁ ଏବଂ ଗାଁ ପାଇଁ ଯାହା କରିଛୁ ସବୁରାକ ଆମେ ହିଁ କରିଛୁ। ତଥ ଆହୁରି ବହୁତ କାମ ବାକି ଅଛି କି ୱାନ୍ ସାର୍ ଅନଲିମିଟେଡ଼, ଅଭାବ ତ କେବେ ପୂରଣ ହୁଏନି, ତଥାପି ଆମେ ପୂରଣ କରିବାକୁ ଚାହିଁବୁ ଏବଂ ଆମେ ଚେଷ୍ଟା କରିଛୁ ଏ ଗାଁକୁ ଓଡ଼ିଶାରେ ଫାଷ୍ଟ ପଞ୍ଚାୟତ କରିବୁ ବୋଲି।